ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ୱାର୍ଲ୍ଡ ଓଡ଼ିଆ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବହୁ ବର୍ଷ ପୂର୍ବେ ଆମର ଓଡ଼ିଆ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିଲେ, ମାଳଦ୍ୱୀପ ଯାଉଥିଲେ, ଇଣ୍ଡୋନେସିଆ ଯାଉଥିଲେ। ତ ସେଇ ସ୍ମୃତିକୁ ମନେ ରଖି ଆମେ ଆଜି ଏହି ପର୍ବକୁ ପାଳନ କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ହାତ ଗୋଟେ ଡଙ୍ଗା ବି ଅଛି, ଆକୁ ଆମେ ନିଜ ଘରେ ବନେଇଛୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏହାକୁ ଭସେଇବା।